ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘରର ଅଳ୍ପ ଦିନ ମଧ୍ୟରେ ସୋମାଲି ନିଜ ସ୍ୱାମୀଙ୍କ ସହିତ ନିଜ ଶାଶୁଘର ଛାଡ଼ିବା ପାଇଁ ଯାଉଛନ୍ତି, ତାହେଲେ ଏହାର କ'ଣ ରହିଛି ମୁଖ୍ୟ କାରଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼୍ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନିକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼୍ର ଜବରଦସ୍ତ ଆକ୍ଟ୍ରେସ୍ ସୋମାଲିନ୍ ଗତ ଦିନମାନଙ୍କରେ ନିଶିତ ନାୟକଙ୍କୁ ବିବାହ କରିଥିଲେ। ତାହେଲେ ବାହାଘର ପରେ ବର୍ତ୍ତମାନ ସମୟରେ ନିଶିତଙ୍କ ସହିତ ସେ ଘର ଛାଡ଼ିବା ପାଇଁ ଯାଉଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ନିଶିତ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ସେ କଲିକତାରେ ଜବ୍ କରନ୍ତି। ତାହେଲେ ବର୍ତ୍ତମାନ ସମୟରେ ଲକ୍ଡାଉନ୍ ଚାଲୁଥିବାରୁ ସେ ଘରେ ୱାର୍କ ଫ୍ରମ୍ ହୋମ୍ କାମ କରୁଛନ୍ତି, କିନ୍ତୁ ଆଗାମୀ ଦିନମାନଙ୍କରେ ନିଶିତ ନାୟକଙ୍କ ଅଫିସ୍ ଖୋଲିବା ପାଇଁ ଯାଉଛି ଆଉ ସେଥିପାଇଁ ସେ କଲିକତା ଚାଲିଯିବେ ଆଉ ତାଙ୍କ ସହିତ ଯିବେ ଓଡ଼ିଆ ହିରୋଇନ୍ ସୋମାଲିନ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନିଶିତଙ୍କ ଘରେ କେବଳ ତାଙ୍କ ବାପା ଓ ମାଆ ଭଉଣୀ ବିବାହ ବନ୍ଧନରେ ବାନ୍ଧି ଆଉ ବର୍ତ୍ତମାନ ସେ ତାଙ୍କ ଶାଶୁ ଘରେ ରହିଛନ୍ତି। ତ ବର୍ତ୍ତମାନ ସମୟରେ ନିଶିତ ଆଉ ସୋମାଲିନ୍ ଆଗାମୀ ଦିନମାନଙ୍କରେ ନିଜ କାମ ଉପରକୁ ମାନେ ଯାହାକି କଲିକତାରେ ଚାଲିଯିବେ ଆଉ ସେଠାରେ ଏକାଠି ରହିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶିତ ଆଉ ସୋମାଲିନ୍ଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ।